ଜୟ ଶ୍ରୀରାମ। ଧର୍ମ ପାଳନରେ ବିଫଳ ହିନ୍ଦୁ। ଭୁଲ କହିନି ଆଜ୍ଞା। ଦେଖନ୍ତୁ, ଭୁବନେଶ୍ୱର ବିଏମସି ମଲ୍ ସାମ୍ନା ଥିବା ତୋଷାଳି ଟାୱାର ତଳେ କୋଉଭଳି ଭାବରେ ଜାଣି ଶୁଣି ଅପମାନଜନକ ଜାଗାରେ ଆମ ଦେବାଦେବୀଙ୍କ ଚିତ୍ର ଥିବା ଟାଇଲ୍ସ ଗୁଡ଼ିକ ଲାଗିଛି, ଯାହାର ଖବର ପାଇ ସେଠାକାର ଧର୍ମ ଯୋଦ୍ଧାମାନେ ଆସି ସେଗୁଡ଼ିକୁ ଭାଙ୍ଗି ସେଠି ଧର୍ମର ରକ୍ଷା କରୁଛନ୍ତି। କିନ୍ତୁ ଥରେ ଚିନ୍ତା କଲେ ଯେ ସେ ଟାଇଲ ଗୁଡ଼ିକ ଲଗେଇଥିବା ଲୋକର ବିଚାର କଣ ହେଇଥିବ? କଣ ଆଜି ପର୍ଯ୍ୟନ୍ତ ସେଠି ଲାଗିଥିବା ଟାଇଲ ଗୁଡ଼ିକୁ କେହି ଦେଖି ନାହାନ୍ତି, ନା ଦେଖି ନୀରବ ରହିଛନ୍ତି, ଚୁପ୍ ରହିଛନ୍ତି? ନିଜ ଉପରକୁ ଅପମାନ ଆସିଲେ ଆକ୍ରାମକ ହେଇ ଉଠୁଥିବା ହିନ୍ଦୁମାନେ ନିଜ ଧର୍ମ ଏବଂ ଦେବାଦେବୀଙ୍କ ଉପରକୁ ଅପମାନ ଆସୁଥିବାର ଦେଖି ନୀରବ ଏବଂ ଚୁପ୍ କାହିଁକି? ଆମେ ମାନେ ବୁଝି ରଖିବା ଉଚିତ, ଜାଣି ରଖିବା ଉଚିତ ଯେ ଆମର ଅପମାନ କେବଳ ଆମ ପର୍ଯ୍ୟନ୍ତ ସୀମିତ। କିନ୍ତୁ ଆମ ଧର୍ମ, ଆମ ଦେବାଦେବୀଙ୍କ ଅପମାନର ଅର୍ଥ ସେଥିରେ ବିଶ୍ୱାସ ରଖୁଥିବା ଆମର ଅପମାନ, ଆମ ପରିବାରର ଅପମାନ, ଆମ ବଂଶର ଅପମାନ, ଆମ ପୂର୍ବପୁରୁଷ ମାନଙ୍କର ଅପମାନ ଏବଂ ଆମ ସନାତନ ସମ୍ପୂର୍ଣ୍ଣ ହିନ୍ଦୁ ଜାତିର ମଧ୍ୟ ଅପମାନ, ଯାହା କେବେ ହେଲେ ଗ୍ରହଣଯୋଗ୍ୟ ନୁହେଁ। ତାର କଡ଼ା ନିନ୍ଦା ଏବଂ ବିରୋଧ କରିବା ପ୍ରତ୍ୟେକଟି ସନାତନୀ ହିନ୍ଦୁର ଧର୍ମ, ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ଏ ବିଷୟରେ ସମସ୍ତେ ଚିନ୍ତା କରିବା। ଆପଣମାନେ ବୁଦ୍ଧିମାନ। ଜୟ ଶ୍ରୀରାମ।